ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ 22 ପାହାଚ ବିଷୟରେ କହିବି। 22 ପାହାଚ ବିଷୟରେ ରହସ୍ୟ ରହସ୍ୟ ରହିଛି। ଆପଣ ଜାଣିଥିବେ, ସିଂହଦ୍ୱାର ଠାରୁ ଆରମ୍ଭ କରି କୁର୍ମବେଢ଼ା ପର୍ଯ୍ୟନ୍ତ ଯେଉଁ ପାହାଚରେ, ତାକୁ 22 ପାହାଚ ବୋଲି କୁହାଯାଏ। ଏ 22 ପାହାଚଟି ହେଉଛି ବଉଳାମାଳ ପଥର ବା ମାଙ୍କଡ଼ା ପଥରରେ ତିଆରି ହେଇଛି ଏ 22 ପାହାଚଟି। ଏ 22 ପାହାଚ ପଛର କାହାଣୀ ଯେ 22 ପାହାଚଟାକୁ ତିଆରି କରିଥିଲେ ରାଜା ଭାନୁଦେବ। 22 ପାହାଚଟାକୁ ତିଆରି କରିଥିଲେ ତାଙ୍କର ପୁତ୍ରର ଆୟୁଷ ବୃଦ୍ଧି ନିମନ୍ତେ 22 ପାହାଚ ତିଆରି କରିଥିଲେ। ଏବଂ 22 ପାହାଚର, ଆପଣ ଜାଣିଥିବେ, 22 ପାହାଚର 22 ଗୋଟି ନାମ ରହିଛି, ଯଥା ତୀବ୍ରା, କୁମୁଦବତୀ, ମନ୍ଦା, ଛନ୍ଦୋବତୀ, ଦୟାବତୀ, ରଜନୀ, ରତି, ରତିକା, ରୌଦ୍ରା, କ୍ରୋଧା, ବଦ୍ରିକା, ପରି ପସାରଣୀ, ବ୍ରତୀ, ମାର୍ଜନୀ, ଖ୍ୟାତି, ରକ୍ତା, ସନ୍ଦୀପନୀ, ଅଜାପନୀ, ସଦନ୍ତୀ, ରୋହିଣୀ, ରମ୍ୟା, ଉଗ୍ରା, କ୍ଷୋଭନୀ।